କାନ୍ଧରେ ପତା ଆଉ ତା ଦେହରେ ଲାଗିଛି ଦୁଇଟି ଟିଣ ଡବା। ସେଥିରେ ଥିବା ପାଣି ବୋହୁଛନ୍ତି ଆଉ ନିଜ ଜୀବନର ଭାର ବି। ଏମିତି କରିବାର 50ରୁ ଅଧିକ ବର୍ଷ ବିତିଲାଣି, କିନ୍ତୁ ଜୀବନ ସଂଘର୍ଷ ଜାରି ରହିଛି। ଇଏ ହେଉଛନ୍ତି ମୟୂରଭଞ୍ଜ କପ୍ତିପଦା ବ୍ଲକ ଅନ୍ତର୍ଗତ ବିଶୋଳ ପଞ୍ଚାୟତର କୃଷ୍ଣଚନ୍ଦ୍ର ମହାକୁଡ। ମାତ୍ର 20 ବର୍ଷ ବୟସରୁ ଜୀବନ ଭାର ବୋହିବା ପାଇଁ ଏହି ପାଣି ଭାରାର ସାହାରା ନେଇଥିଲେ। ଗୋଟିଏ ଭାର ଓ ଦୁଇଟି ଟିଣ ଡବାରୁ ଆରମ୍ଭ ହୋଇଥିଲା ସଂଘର୍ଷ। ସେବେଠାରୁ ହିଁ ଏହି କାମକୁ ହିଁ ଆପଣାଇ ନେଇଛନ୍ତି କୃଷ୍ଣଚନ୍ଦ୍ର। ହଁ, ମୁଁ 57-58 ବର୍ଷ ପାଣି ବୋହିନେଇନି। ଚଳିମି କେର କହ, ଚଳାଚଳ ପାଇଁ କିଛି ସୁବିଧା ନାହିଁ, ଆଉ ତେଣୁକରି ମୁଁ ପାଣି ବୋହିକି ଜୀବନ ନିର୍ବାହ କରୁଛି। ଆଉ କେତେ ଟଙ୍କାରେ ପାଣି ବାହାର ଦେଉଥିଲେ, ଏବେ କେତେ କ'ଣ? ହଁ, ଆଗରୁ ଚାରଣା ପାଖରୁ ପାଣି ବୋହୁଥିନି ମୁଁ, ଏବେ 10 ଟଙ୍କା 10 ଟଙ୍କା ହେଲେ କ'ଣ ହେଲା, ସେ ଚାରଣାର ଉଞ୍ଚିକା ତା ତୁଳନାରେ କିଛି ନୁହେଁ। ସେଇଥିରେ ଯାହା ହେଉଛି ସେଇଥିରେ ଦୁଃଖେରାମ ସୁଖେରାମ ଚଳୁଛେ। ମୁଁ ମନା କରୁଛୁ, ସିଏ କହୁଛନ୍ତି ମୁଁ ଯଦି ରହିଯିବି ଖାଇବା କିସ, ପୁଅମାନେ ତ ଚାହିଁଲେନି। କେତେ ବର୍ଷ ହେବ ସେ ପାଣି ଦେଉଛନ୍ତି? ସେ ପରା କହୁଛୁ ମୁଁ ତାଙ୍କ ଘର ବୋଉ ହେଇକି ଆସିନଥିନି। ହଁ, କିସ କରିବ ବାପ, ଅଭାବର ପଡ଼ିଲେ ବି କରତେ ହେବ, ନହେଲେ ବି ଚଳିତେ ହେବ। ଆଉ ପ୍ରତିଦିନ ସୂର୍ଯ୍ୟ ଉଇଁଲେ କର୍ମକ୍ଷେତ୍ରକୁ ଧାଇଁ ଆସନ୍ତି କୃଷ୍ଣଚନ୍ଦ୍ର। ଘରଠାରୁ ପ୍ରାୟ 5 କିଲୋମିଟର ଆସିବା ପରେ ଉତଲା ବଜାରରେ ଥିବା ବିଭିନ୍ନ ହୋଟେଲ, ଜଳଖିଆ ଦୋକାନ, ଚା ଦୋକାନକୁ ଯୋଗାଇଥାନ୍ତି ପାଣି। ଏପରିକି ଯେଉଁ ଲୋକଙ୍କ ଘରେ ଜଳ ସଙ୍କଟ ଦେଖାଦିଏ ସେମାନଙ୍କ ଘରେ ବି ପାଣି ଭାରା ପହଞ୍ଚାଇଥାନ୍ତି। 55 ବର୍ଷ ତଳେ 6 ପଇସା ପରେ 25 ପଇସାରେ ପାଣି ଭାର ଯୋଗାଇ ଦେଉଥିବା ବେଳେ ଏବେ ଭାର ପ୍ରତି 10 ଟଙ୍କା ନେଉଛନ୍ତି କୃଷ୍ଣଚନ୍ଦ୍ର। ଆଉ ବର୍ଷ ବର୍ଷ ଧରି ପାଣି ଭାର ବୋହୁଥିବାରୁ ସ୍ଥାନୀୟ ଅଞ୍ଚଳରେ ସେ ପାଣି ଭାରାର ମଣିଷ ଭାବେ ପରିଚୟ ପାଇଛନ୍ତି। ଏ ହୋଟେଲକୁ ସେ ଯାହା ପାଣି ଦେଉଛୁ, ଆଗରୁ 5 ଟଙ୍କା ଲେଖା ନେଉଥିଲା, ଏବେ 8 ଟଙ୍କା କରିଛି। ସେଇଥିରେ ବି ସେ ଚଳୁଛୁ, ଏ ଲକଡାଉନର ଏ ଘରମାନଙ୍କରେ ବି ସେ ଦିଏ ଭାରେ ଭାରେ ଦେଇକି ଚଳେ। ଆଉ ବହୁତ ବର୍ଷ ହେଲାଣି, 75 ହବ, ସେ 50 ବର୍ଷ ଆଗରୁ ସେ ପାଣି ଦେଇ ଆସିଲାଣି ତା'ର। ଆଉ ଲକଡାଉନ ଇଏର ବହୁତ କଷ୍ଟର ଚଳୁଛୁ ସେ, ଆଉ ଏମିତି ବଜାର ଘାଟର ପାଣି ଦେଇକି। ପାଣି ଭାରାର ମଣିଷ କୃଷ୍ଣଚନ୍ଦ୍ର ପାଣି ବୋହି ଜୀବନର ଭାର ଉଠାଉଥିବା ବେଳେ ଏଯାଏଁ ପଡ଼ିନି ପ୍ରଶାସନର ନଜର। ବୟସ 75ରେ ପହଞ୍ଚିଥିଲେ ବି କେବେ ବି ଥକି ପଡ଼ିନି ତାଙ୍କର ମେହନତୀ ମନ। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିଣୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।